गुरुत्वपूर्ण खबर साइबर ठकई को नहीं दिल्ली पुलिस गिरफ कला बरी रामचंद्रपुर थाना अधीन भुरुंगा ग्रामर दुशासन करंग पु प्रीतम करंग बयस 30 वर्ष सूचना अनुजाई गत 30 जुलाई 2021 सालिमार बाग थाना दिल्ली रे एक अभियोग मुताबक केस नंबर 641/21 मामला रुजु होता अभियोग केस को दिल्ली पुलिस साइबर क्राइम को हस्तांतर करथिले दिल्ली साइबर टीम जनों को गिरफ करिवा परे जणा पड़िला एहारो मास्टरमाइंड जाजपुर जिला बरी ब्लॉक रो प्रीतम कर बोली प्रीतम कर बरी रे रही कोलकाता अंचल रु नकली कागज पत्र दे सिम कार्ड आणुथिले एवं ताकु कोरियर माध्यम रे दिल्ली राजस्थान पंजाब हरियाणा उत्तर प्रदेश भली विभिन्न राज्य को साइबर ठक मान को बिक्री करुथिले एही सिम कार्ड किणिबा पर साइबर ठक माने साधारण लोक मानक ठारु कोटी कोटी टंका ठकी नेउथिले प्रीतम मध्य लक्षाधिक टंका रोजगार करिवारे सक्षम होइथिले दिल्ली पुलिस बरी पुलिस सहायता रे गत 10 अगस्त 2021 राति रे प्रीतम को तांको ग्रामरु गिरफ करी पचराउचरा करथिले गतकाली बरी गोष्ठी स्वास्थ्य केन्द्र रे प्रीतम को डाक्तरी परीक्षा करिबा परे जाजपुर जिला कोर्ट को निया जाइथिला एवं कोर्ट रु दिल्ली पुलिस प्रीतम को दिल्ली नै जिबार सूचना मिलिछि। ଗୋଟେ 421/21 ଆଇପିସି ଦେଇଛି ସେଥିରେ ତାଙ୍କର ହିମାଂଶୁ ବଲାନ ଯିଏ ସବ୍ ଇନ୍ସପେକ୍ଟର ତାଙ୍କର ଇନ୍ଭେଷ୍ଟିଗେସନ୍ କରୁଛନ୍ତି ସେ ଜାଣିବାକୁ ପାଇଲେ ଯେ ଆମ ବରି ଥାନା ଏରିଆରେ ପ୍ରୀତମଙ୍କର ବାପ ନାଁ ଭୂଷାସନଙ୍କର ଭୁରୁଙ୍ଗା ଆଉ କି ସିଏ କ'ଣ କରୁଛି ନା ସବୁ କାଲକାଟାରୁ ସିମ୍ ସବୁ ଫର୍ଜରୀ ଡକ୍ୟୁମେଣ୍ଟ ଦେଇକି ଆଣିକି ସେଠି ଦିଲ୍ଲୀ ହରିୟାଣା ରାଜସ୍ଥାନ ପଞ୍ଜାବ ୟୁପି ଏ ଏରିଆ ସବୁ ପ୍ରୋଭାଇଡ଼ କରୁଛି କୋରିଅର ମାଧ୍ୟମରେ ପଠାଏ ସେଇ ସିମ୍ କାର୍ଡ଼ ମାଧ୍ୟମରେ ଏକାଉଣ୍ଟ ଫେକ୍ରେ ଖୋଲା ହେଇକି ଯେଉଁ ଅନଲାଇନ୍ ଆପଣଙ୍କର ଯାହା ଫ୍ରଡ଼ ହୁଏ ସେଇ ଏକାଉଣ୍ଟକୁ ଗଲାପରେ ଇଏ କିଛି ତା'ର କମିଶନରୁ ପାଏ ଯେ ପ୍ରୀତମଙ୍କର ତା'ପରେ ସେ ଗତକାଲି ଆମର ସହାୟତାରେ ତାକୁ ଧରାହେଲା ଆଜି ତାକୁ କୋର୍ଟରେ ନେଇକି CGM କୋର୍ଟରେ ଯାଜପୁରରେ ପ୍ରଡକ୍ସନ୍ ହେବ ପ୍ରଡକ୍ସନ୍ ହେଲା ପରେ ଟ୍ରାଞ୍ଜିଟ୍ ମାନେ ସେମାନେ ତାଙ୍କର ଜିନିଷ ବାଲେଶ୍ୱର ଜଣେ ଲୋକ ଅଛି ତାଙ୍କର ସମ୍ପୃକ୍ତ ଅଛି ସିଏ ହେଉଛନ୍ତି ସିଏ ବର୍ତ୍ତମାନ ଡେଡ଼୍ ରିଟେନ୍ ଅଛି ତାକୁ ନୋଟିସ୍ ଦିଆଯାଇଛି ଆଉ ଜଣେ ତାଙ୍କର ସେଇ ଦିଲ୍ଲୀର ଆରେଷ୍ଟ ହେଇକି ତାଙ୍କ ସାଙ୍ଗରେ ଆସିଥିଲା ସିଏ ଏଙ୍କ ଏଇ ଦୁଇ ଜଣଙ୍କ ଆଡ୍ରେସ୍ କହିଲା ଏମାନଙ୍କ ଠାରୁ ସିଏ ସିମ୍ ନେଇକି ଫେକ୍ ଏଇ କରିକି ଚିଟିଂ କରନ୍ତି ମୁଁ ପ୍ରଥମେ ଏକ ସାଧାରଣ ନାଗରିକ ଏବଂ ଜଣେ ପୁଲିସ ଅଫିସର ହିସାବରେ ଆପଣଙ୍କୁ ଜଣାଇ ଦେଉଛି ଏଇ ମାଧ୍ୟମରେ ଆପଣ କୌଣସି ହାଲତରେ ଆପଣଙ୍କର ପର୍ସନାଲ ସିକ୍ରେଟ ନମ୍ବର କି ବ୍ୟାଙ୍କର କୌଣସି ଲିଙ୍କ କି ଆପଣଙ୍କ ଆଧାର କାର୍ଡ଼ କି ଭୋଟର ଆଇ କାର୍ଡ଼ କି ଆପଣ ଆଇଡ଼େଣ୍ଟିଟି କାହାକୁ ନ ଜାଣିକି ଦିଅନ୍ତୁ ଆପଣ ଯେତେବେଳେ ବ୍ୟାଙ୍କରେ କୌଣସି ଆପଣ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ସେଥିରେ ହେଉଛି ବ୍ୟାଙ୍କ ଆପଣଙ୍କୁ ପର୍ସନାଲ ଇନଫର୍ମେସନ୍ କରୁଛି ନହେଲେ ଅଲଗା କେହି କରିବି ଏହାଦ୍ୱାରା ଆପଣ କ'ଣ ହେବ ଆପଣ OTP ନମ୍ବର ନେଇଯିବେ କି କ'ଣ ନେଇଯିବେ ତା'ପରେ ଆପଣଙ୍କର ଆକାଉଣ୍ଟଟା ଖାଲି ହେଇଯିବ ପୁରା ସେଇ ଖାଲି ହେଇସାରିଲା ପରେ ଯେଉଁ ଆକାଉଣ୍ଟକୁ ଯାଉଛି ଯେଉଁ ପଇସାଟା ଏଇ ଫେକ୍ ସିମ୍ କାର୍ଡ଼ ମାଧ୍ୟମରେ ସେ ଆକାଉଣ୍ଟ ଗୁଡ଼ା ଖୋଲା ସେମିତିଆ ଲୋକ କେହି ନାହାନ୍ତି ସେ ଖୋଲାକି ସେମାନେ ସବୁ ବହୁତ ଫେକ୍ ଆକାଉଣ୍ଟରେ ସେମାନେ ବହୁତ ଲାଭବାନ ଲକ୍ଷ ଲକ୍ଷ ଟଙ୍କାର ଲାଭବାନ ହେଉଛନ୍ତି ସେମାନେ।